ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ 2025 ବର୍ଷର ତିନୋଟି ମହତ୍ତ୍ୱପୂର୍ଣ୍ଣ ମାସ ଏପ୍ରିଲ, ମେ ଏବଂ ଜୁନ 2025 ହେଉଛି ଚଳିତ ବର୍ଷର ଆପଣଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମାସ। କାରଣ ବର୍ଷ 2025ରେ ଏହା ହେଉଛି ସେହି ତିନି ମାସ, ଯେଉଁ ତିନି ମାସ ମଧ୍ୟରେ ସବୁଠାରୁ ବଡ଼ ବଡ଼ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। କାରଣ 29 ମାର୍ଚ୍ଚକୁ ଶନିଦେବ ନିଜର ରାଶି ପରିବର୍ତ୍ତନ କରିବେ, ଯାହାଫଳରେ ଆପଣଙ୍କ ରାଶିରେ ଶନି ସାଢ଼େ ସାତିର ଆରମ୍ଭ ହୋଇଯିବ ଏବଂ 15 ମଇ 2025କୁ ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିବେ, ଯିଏକି ଏକ ବର୍ଷରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ଏହା ସହିତ 18 ମଇ 2025କୁ ରାହୁ ଏବଂ କେତୁ ମଧ୍ୟ ରାଶି ପରିବର୍ତ୍ତନ କରିବେ, ଯାହାଫଳରେ ଏହି ତିନି ମାସ ମଧ୍ୟରେ ଆପଣଙ୍କ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ଆସିବ। ତେବେ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ, କିଭଳି ପରିବର୍ତ୍ତନ ହେବ, ସେ ବିଷୟରେ ଆଜିର ଏହି ଭିଡିଓରେ ଆମେମାନେ ବିସ୍ତାର ଭାବରେ ଆଲୋଚନା କରିବା। ଏପ୍ରିଲ, ମଇ, ଜୁନ ମେଷ ରାଶିରେ କେଉଁଭଳି ଭାବରେ ରହିବାକୁ ଯାଉଛି? ତେବେ ବନ୍ଧୁମାନେ, ଶନି ସାଢ଼େ ସାତିର କଥା ଶୁଣିବା ମାତ୍ରେ ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଏକ ପ୍ରକାରର ଭୟ ଚାଲି ଆସିଥିବ। ତେବେ ଶନି ସାଢ଼େ ସାତି ବାସ୍ତବରେ କ'ଣ ଅଟେ ଏବଂ ଶନି ସାଢ଼େ ସାତିରେ ଆପଣଙ୍କ ଜୀବନରେ କେଉଁ କେଉଁ ପରିବର୍ତ୍ତନ ହେବ, ଏହା ସହିତ ଦେବଗୁରୁ ବୃହସ୍ପତି, ରାହୁ ଏବଂ କେତୁ ଯେଉଁ ରାଶି ପରିବର୍ତ୍ତନ କରିବେ, ତ ଏହାର ପ୍ରଭାବରେ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ, କେଉଁ ସବୁ ଶୁଭ ଫଳ ଏବଂ ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ, ସେ ବିଷୟରେ ଆଜିର ଏହି ଭିଡିଓରେ ଆମେମାନେ ବିସ୍ତାର ଭାବରେ ଜାଣିବା। ଶନି, ରାହୁ, କେତୁ, ବୃହସ୍ପତି ଏବଂ ଅନ୍ୟାନ୍ୟ ଗ୍ରହମାନେ ଆପଣଙ୍କୁ ଏହି ତିନି ମାସରେ କେଉଁ ସବୁ ବିଶେଷ ପରିବର୍ତ୍ତନ ଦେବେ, ସେସବୁ ଆସନ୍ତୁ ଜାଣିନେବା। ତେବେ ତା ପୂର୍ବରୁ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶି ହେଉଛି ମେଷ ରାଶି। ତ ବନ୍ଧୁମାନେ, ଆପଣଙ୍କର ରାଶି ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ଗୁରୁ, ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି କେତୁ ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି ଶନି, ଶୁକ୍ର, ବୁଧ, ସୂର୍ଯ୍ୟ ଏବଂ ରାହୁ। ତ ଆପଣଙ୍କର ରାଶି ସ୍ୱାମୀ ମଙ୍ଗଳ 5 ଏପ୍ରିଲକୁ କର୍କଟ ରାଶିରେ ପ୍ରବେଶ କରିବେ। ଆପଣଙ୍କର ତୃତୀୟ ଭାବରୁ ଚତୁର୍ଥ ଭାବକୁ ଚଳନ କରିବେ ଏବଂ 5 ଏପ୍ରିଲ ପରେ ଜୁନ ମାସ ପର୍ଯ୍ୟନ୍ତ ମଙ୍ଗଳଙ୍କର କୌଣସି ବି ରାଶି ପରିବର୍ତ୍ତନ ନାହିଁ। ତ ଅପ୍ରିଲ, ମଇ ଏବଂ ଜୁନ ଏଇ ତିନି ମାସ ଯାକ ମଙ୍ଗଳ ଆପଣଙ୍କର ଚତୁର୍ଥ ଭାବରେ ରହିବେ। ଆମେ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ କଥା ହେବା, ତ ଏପ୍ରିଲ, ମେ ଏବଂ ଜୁନ ଏଇ ତିନି ମାସ ଯାକ ଆପଣଙ୍କର ସ୍ୱାସ୍ଥ୍ୟରେ କୌଣସି ବି ସମସ୍ୟା ଦେଖାଦେବ ନାହିଁ, ଯେହେତୁ ଆପଣଙ୍କର ରାଶି ସ୍ୱାମୀ କେନ୍ଦ୍ରରେ ଚତୁର୍ଥ ସ୍ଥାନରେ ବିରାଜମାନ କରିବେ। ତ ଆପଣଙ୍କର କୌଣସି ବି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ ନାହିଁ, କାରଣ ଗୁରୁ ଆପଣଙ୍କର ତୃତୀୟ ଭାବକୁ ଚାଲି ଆସିବେ, ସୂର୍ଯ୍ୟ ମଧ୍ୟ ଆପଣଙ୍କର ଉଚ୍ଚସ୍ଥ ରହିବେ। ତେବେ 15 ଜୁନ ପରେ ଆପଣଙ୍କୁ କେବଳ ଏତିକି କଥାର ଧ୍ୟାନ ରଖିବାର ଅଛି ଯେ ଆପଣଙ୍କୁ ନିଜର ଖାଇବା ପିଇବା ପ୍ରତି ବିଶେଷ ଧ୍ୟାନ ଦେବାର ଅଛି ଏବଂ ଡାଇଜେସନ ରିଲେଟେଡ ମଧ୍ୟ ଆପଣଙ୍କୁ ଧ୍ୟାନ ରଖିବାର ଅଛି। ଯେହେତୁ ବୃହସ୍ପତି ଆପଣଙ୍କର ତୃତୀୟ ଭାବରେ ଗୋଚର କରିବେ, ତ କେବଳ ଏସବୁ ଜିନିଷ ପ୍ରତି ଆପଣଙ୍କୁ ଧ୍ୟାନ ରଖିବାର ଅଛି। ଏହା ବ୍ୟତୀତ ଅନ୍ୟ କୌଣସି ବି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦେଖାଦେବ ନାହିଁ। ଏବଂ ଆମେ ଯଦି ଆପଣଙ୍କର ଶିକ୍ଷା ବିଷୟରେ କଥା ହେବାକୁ ଯିବା, ବିଦ୍ୟାର୍ଥୀମାନଙ୍କ ବିଷୟରେ କଥା ହେବାକୁ ଯିବା, ତ ଅପ୍ରିଲ, ମେ ଏବଂ ଜୁନ ଏହି ତିନି ମାସ ଆପଣଙ୍କର ପାଠପଢ଼ା ପାଇଁ ଭଲ ରହିବ। ତେବେ 14 ଏପ୍ରିଲ ପରଠାରୁ ଆପଣଙ୍କର ପାଠପଢ଼ାର ସ୍ଥିତି ଭଲ ରହିବ। 14 ଏପ୍ରିଲ ପୂର୍ବରୁ ଆପଣ ପାଠପଢ଼ା ରିଲେଟେଡ୍ କୌଣସି ବି ବଡ଼ ଡିସିସନ୍ ନିଅନ୍ତୁ ନାହିଁ। 14 ଏପ୍ରିଲ ପରେ ସୂର୍ଯ୍ୟ ଆପଣଙ୍କ ରାଶିରେ ଉଚ୍ଚସ୍ଥ ହୋଇଯିବେ। ସେତେବେଳେ ଯଦି ଆପଣ ପାଠପଢ଼ା ରିଲେଟେଡ୍ କିଛି ଡିସିସନ୍ ନିଅନ୍ତି, ତ ସେଥିରେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣଙ୍କର କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣ ଏକ୍ଜାମ୍ ଦେଉଛନ୍ତି, ତ 14 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସମୟ ସର୍ବୋତ୍ତମ ରହିବ, କାରଣ ସେତେବେଳେ ସୂର୍ଯ୍ୟ ଉଚ୍ଚସ୍ଥ ରହିଥିବେ ଏବଂ ଏସବୁ କ୍ଷେତ୍ରରେ ସୂର୍ଯ୍ୟ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ତାପରେ 15 ଜୁନରୁ, ସରି, 15 ମଇରୁ 15 ଜୁନ ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାବରେ ରହିବେ। ଏହା ବି ଆପଣଙ୍କର ଚାକିରି କ୍ଷେତ୍ର ପାଇଁ ବହୁତ ଭଲ ରହିବ। ମାତ୍ର ସବୁଠାରୁ ଅଧିକ ଭଲ ରହିବ 14 ଏପ୍ରିଲରୁ 14 ମେ ମଧ୍ୟରେ, କାରଣ ସେତେବେଳେ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଭାବରେ ଥିବେ। 15 ଜୁନ ପରେ ଆପଣଙ୍କର ଟ୍ରାଭେଲିଂ ଟିକେ ଅଧିକ ରହିବ। ପାଠପଢ଼ା ସହ ସମ୍ପର୍କିତ ଆପଣ ଅଧିକ ଟ୍ରାଭେଲ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି 3 ମାସରେ, ଅର୍ଥାତ୍ ଅପ୍ରିଲ, ମେ ଏବଂ ଜୁନ ମାସରେ। ତେବେ ସର୍ବପ୍ରଥମେ ଆପଣଙ୍କୁ ନିଜ ଜିଦ୍ ଉପରେ କଣ୍ଟ୍ରୋଲ କରିବାକୁ ପଡ଼ିବ, କାରଣ ଶନି ମାର୍ଚ୍ଚ ମାସରେ ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିସାରିଛନ୍ତି ଏବଂ ଆପଣଙ୍କର ଶନି ସାଢ଼େ ସାତିର ମଧ୍ୟ ଆରମ୍ଭ ହୋଇଯିବ। ଅର୍ଥାତ୍ 29 ମାର୍ଚ୍ଚରେ ଶନି ଯେତେବେଳେ ଆପଣଙ୍କର ଦ୍ୱାଦଶ ଭାବକୁ ଆସିଯିବେ, ତ ଆପଣଙ୍କର ଶନି ସାଢ଼େ ସାତିର ଆରମ୍ଭ ହୋଇଯିବ। ସେତେବେଳେ ଆପଣଙ୍କ ମନ ମଧ୍ୟରେ ନାନା ପ୍ରକାରର ଶଙ୍କା, ସନ୍ଦେହ ଏବଂ ଛୋଟ ଛୋଟ କଥାକୁ ନେଇକି ଭୁଲ ବୁଝାମଣା ଆପଣ ନିଜେ ହିଁ କରିବେ। ତ ଏସବୁ ଠାରୁ ଯେତେ ପାରିବେ ଆପଣଙ୍କୁ ଦୂରେଇ ରହିବାର ଅଛି। ଅଯଥା କଥାକୁ ନେଇକି ଓଭର ଥିଙ୍କିଂ କରିବା, ଅଯଥାରେ ଆପଣ ସିରିୟସ୍ ହୋଇଯିବା, ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ କରିବା, ଏସବୁ ଆପଣଙ୍କ ମଧ୍ୟରେ ଦେଖାଦେଇପାରେ ଶନି ସାଢ଼େ ସାତି ଆରମ୍ଭ ହୋଇଯିବା ପରେ। ତେବେ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ନିଚସ୍ଥ ଥାନ୍ତି, ଖରାପ ସ୍ଥିତିରେ ଥାନ୍ତି, ତ ଶନି ସାଢ଼େ ସାତି ମଧ୍ୟରେ ଆପଣଙ୍କୁ ବହୁତ ଗୁଡ଼ିଏ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କୁ ବହୁତ ଅଧିକ ଟେନସନରେ ରହିବାକୁ ପଡ଼ିପାରେ। ଏବଂ ଯଦି ଆପଣଙ୍କ କୁଣ୍ଡଳୀରେ ଶନି ସ୍ୱରାଶିରେ ଥାନ୍ତି, ଉଚ୍ଚ ସ୍ଥିତିରେ ଥାନ୍ତି, ତ ରଙ୍କରୁ ରାଜା ବନାଇବା ଗ୍ରହ ମଧ୍ୟ ଶନିଦେବ ହିଁ ହୋଇଥାନ୍ତି। ତେବେ ଆମେ ଯଦି ଆପଣଙ୍କର ପ୍ରେମ ଜୀବନ ଉପରେ କଥା ହେବା, ତ ଏପ୍ରିଲ ମାସଟି ଆପଣଙ୍କର ପ୍ରେମ ଜୀବନ ପାଇଁ ସେତେଟା ଭଲ ନାହିଁ। ମାତ୍ର ମେ ମାସଟି ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁତ ଭଲ ରହିବ, କାରଣ ମେ ମାସରେ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଥିବେ, ଯାହାକି ଆପଣଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବ। ଏବଂ ସବୁଠାରୁ ଅଧିକ ଭଲ ରହିବ ଜୁନ ମାସଟି। ତେବେ ବନ୍ଧୁମାନେ, ରାହୁ ବର୍ତ୍ତମାନ ଆପଣଙ୍କର ଯେଉଁ ଦ୍ୱାଦଶ ଭାବରେ ଅଛନ୍ତି, ତ 18 ମଇକୁ ରାହୁ ଆପଣଙ୍କର ଏକାଦଶ ଭାବକୁ ଚାଲି ଆସିବେ ଏବଂ ସମ୍ପୂର୍ଣ୍ଣ ଦେଢ଼ ବର୍ଷ ପର୍ଯ୍ୟନ୍ତ ରାହୁ ଆପଣଙ୍କର ଦ୍ୱାଦଶ, ସରି, ଏକାଦଶ ଭାବରେ ରହିବେ ଏବଂ ଦୀର୍ଘ 18 ବର୍ଷ ପରେ ରାହୁ ଆପଣଙ୍କର ଏକାଦଶ ଭାବକୁ ଆସିବେ ଏବଂ ଆପଣଙ୍କର ଇନକମରେ ମଧ୍ୟ ଗ୍ରୋଥ ଆଣିବେ, ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ହେବ। 18 ମଇ ପରେ ଚାକିରି କ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ ମିଳିପାରେ, ଆପଣଙ୍କର ଟ୍ରାନ୍ସଫର ହୋଇପାରେ, କିଛି ନା କିଛି ପରିବର୍ତ୍ତନ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନିଶ୍ଚିତ ଭାବରେ ହେବ। ଆପଣ ନିଜର ଇନକମରେ ସଡନଲି ଗ୍ରୋଥ ଦେଖିବାକୁ ପାଇବେ। ଏହା ବ୍ୟତୀତ କେତୁ ମଧ୍ୟ 18 ମଇକୁ ଆପଣଙ୍କର ପଞ୍ଚମ ଭାବକୁ ଆସିବେ। ତ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ନିଜର ସ୍କୁଲ କିମ୍ବା କଲେଜକୁ ଚେଞ୍ଜ କରିବା ପାଇଁ ଭାବିପାରନ୍ତି କିମ୍ବା ନିଜ ଟ୍ୟୁସନ ସେଣ୍ଟରକୁ ମଧ୍ୟ ଚେଞ୍ଜ କରିବାକୁ ଭାବିପାରନ୍ତି। କୌଣସି ନୂଆ ଜାଗାରେ ଆଡମିସନ ନେବାର ଚିନ୍ତାଧାରା ଆପଣଙ୍କର ମନକୁ ଆସିବ। ଏହା ସହିତ 15 ମଇକୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବରୁ ବାହାରି ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ ଏବଂ ସମ୍ପୂର୍ଣ୍ଣ 1 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ତୃତୀୟ ଭାବରେ ରହିବେ, ଯିଏକି ହେଉଛନ୍ତି ଆପଣଙ୍କ ଭାଗ୍ୟର ସ୍ୱାମୀ ଗ୍ରହ। ତ ଆପଣଙ୍କର ଭାଗ୍ୟ ଭାବର ଅଧିପତି ଯେତେବେଳେ ଆପଣଙ୍କର ତୃତୀୟ ଭାବରେ ଗୋଚର କରିବେ, ସେତେବେଳେ ଆପଣଙ୍କର ବିଦେଶ ଯାତ୍ରାର ସମ୍ଭାବନା ବନୁଛି। କୌଣସି ଲଙ୍ଗ ଟ୍ରାଭେଲ ମଧ୍ୟ ଆପଣ କରିପାରନ୍ତି। ଏହା ସହିତ ଆପଣ ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କୁ ଆପଣଙ୍କ ଭାଗ୍ୟର ସପୋର୍ଟ ମିଳିବ, କିନ୍ତୁ ମଝିରେ ମଝିରେ କିଛିଟା ସମସ୍ୟା ମଧ୍ୟ ଆସିପାରେ, ଯେହେତୁ ଆପଣଙ୍କର ଭାଗ୍ୟ ଭାବର ଅଧିପତି ଆପଣଙ୍କର ତୃତୀୟ ଭାବରେ ଗୋଚର କରିବେ। ତେବେ ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କର ଲାଭ ସ୍ଥାନ ଉପରେ ରହିବ। ପ୍ରଥମେ ତ ରାହୁ ଆପଣଙ୍କର ଲାଭ ସ୍ଥାନରେ ବିରାଜମାନ ରହିବେ, ଦ୍ୱିତୀୟରେ 15 ମଇ ଠାରୁ ଗୁରୁଙ୍କର ନବମ ଦୃଷ୍ଟି ମଧ୍ୟ ଆପଣଙ୍କର ଭାଗ୍ୟ ଭାବ ଉପରେ ରହିବ। ଅର୍ଥାତ୍ 18 ମଇ ପରେ ନିଶ୍ଚିତ ଭାବରେ ଆପଣ ସବୁ ଦିଗରୁ ଲାଭ ପ୍ରାପ୍ତି କରିବେ, ଆପଣଙ୍କର ଇନକମରେ ଗ୍ରୋଥ ଆସିବ। ତେବେ ଶନି ଯେତେବେଳେ ରାଶି ପରିବର୍ତ୍ତନ କରିବେ, ତ ଦୀର୍ଘ 30 ବର୍ଷ ପରେ ଆପଣଙ୍କ ରାଶିରେ ଶନି ସାଢ଼େ ସାତିର ଆରମ୍ଭ ହୋଇଯିବ। ତ ଶନି ସାଢ଼େସାତି ପାଇଁ ଆପଣଙ୍କର ଡରିବାର କୌଣସି ବି ଆବଶ୍ୟକତା ନାହିଁ, କାରଣ ପ୍ରତ୍ୟେକ ମନୁଷ୍ୟ ପାଇଁ ଶନି ସାଢ଼େସାତି, ଶନି ଅଢ଼େଇ ଏସବୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏସବୁ ଆମ ଜୀବନକୁ ଆସିବା ଅତି ଆବଶ୍ୟକ ମଧ୍ୟ ଅଟେ, କାରଣ ଶନି ସାଢ଼େସାତି ଆମକୁ ମାଚ୍ୟୁର ବନାଇବା ପାଇଁ ହିଁ ଆସିଥାଏ। ଏହା ବ୍ୟତୀତ ଆମର କର୍ମ ଆଧାରରେ ହିଁ ଶନି ଏହି ଶନି ସାଢ଼େସାତି ମଧ୍ୟରେ ଆମକୁ ଫଳ ପ୍ରଦାନ କରିଥାନ୍ତି। ତ ଆମେ ଯଦି ଉଚିତ ମାର୍ଗରେ ଅଛେ, ଭଲ କର୍ମ କରୁଛେ, ତେବେ ଶନି ସାଢ଼େସାତିକୁ ଡରିବାର କୌଣସି ବି ଆବଶ୍ୟକତା ନାହିଁ। ଶନି ସାଢ଼େସାତି ମଧ୍ୟରେ ଯଦି ଆମେ ଡାଉନ୍ ହୋଇଥାଉ, ତ ଏହି ସମୟରେ ଆମର ଲାଇଫ୍ ଅପ୍ ମଧ୍ୟ ହୋଇଥାଏ। ଶନି ସାଢ଼େସାତି ମଧ୍ୟରେ ଟ୍ରାଭେଲ୍ସ ବହୁତ ଅଧିକ ହୋଇଥାଏ, ରେସ୍ପନ୍ସିବିଲିଟି ମଧ୍ୟ ବହୁତ ଅଧିକ ବଢ଼ିଯାଇଥାଏ। ଏହା ବ୍ୟତୀତ ଆପଣଙ୍କ ନିଜସ୍ୱ ଜନ୍ମକୁଣ୍ଡଳୀରେ ଶନିଙ୍କର ସ୍ଥିତି ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣଙ୍କର କୁଣ୍ଡଳୀରେ ଶନି ଉଚ୍ଚ ସ୍ଥିତିରେ ଅଛନ୍ତି, ତ ଏହାର ଅର୍ଥ ପୂର୍ବଜନ୍ମରେ ଆପଣ ବହୁତ ଭଲ କର୍ମ କରିଛନ୍ତି, ଏବଂ ଯଦି କୁଣ୍ଡଳୀରେ ଶନି ଖରାପ ସ୍ଥିତିରେ ଅଛନ୍ତି, ତ ଏହାର ଅର୍ଥ ଆପଣ ପୂର୍ବଜନ୍ମରେ କିଛି ଖରାପ କାର୍ଯ୍ୟ କରିଛନ୍ତି, ଯାହାର ଦଣ୍ଡ ଆପଣଙ୍କୁ ଏହି ଶନି ସାଢ଼େସାତି ମଧ୍ୟରେ ଭୋଗ କରିବାକୁ ପଡ଼ିବ, ଏବଂ ଆପଣଙ୍କର ବର୍ତ୍ତମାନର କର୍ମଫଳ ମଧ୍ୟ ଆପଣଙ୍କୁ ଏହି ଶନି ସାଢ଼େସାତି ମଧ୍ୟରେ ମିଳିବ। ମେଷ ରାଶିର ବହୁତ ଲୋକ ଅଛନ୍ତି, ତ ଏହାର ଅର୍ଥ ନୁହେଁ ଯେ ଯେତେବେଳେ ଶନି ସାଢ଼େସାତି ଆରମ୍ଭ ହୋଇଯିବ ସବୁ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ସହିତ ସମାନ ପ୍ରକାରର ଘଟଣା ଘଟିବ। ଯିଏ ଯେଉଁଭଳି କର୍ମ କରିଛନ୍ତି ଏବଂ ଯାହାର କୁଣ୍ଡଳୀରେ ଶନିଙ୍କର ସ୍ଥିତି ଯେଭଳି ରହିଛି, ସେହି ଆଧାରରେ ହିଁ ଆପଣଙ୍କୁ ଫଳ ପ୍ରାପ୍ତି ହେବ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ଶନି ଭଲ ସ୍ଥିତିରେ ଥାନ୍ତି, ତ ଏହି ଶନି ସାଢ଼େସାତି ମଧ୍ୟରେ ଆପଣଙ୍କୁ ବହୁତ ଭଲ ଫଳ ପ୍ରାପ୍ତି ହେବ। ଏହି 7.5 ବର୍ଷ ମଧ୍ୟରେ ଆପଣ ନିଜ ଜୀବନରେ ବହୁତ କିଛି ଉନ୍ନତି କରିବେ, ବହୁତ କିଛି ଆଚିଭମେଣ୍ଟ ପାଇପାରିବେ। ମାତ୍ର ଯଦି ଆପଣଙ୍କର କୁଣ୍ଡଳୀରେ ଶନି ଖରାପ ସ୍ଥିତିରେ ଥାନ୍ତି, ତେବେ ଏହି 7.5 ବର୍ଷ ମଧ୍ୟରେ ଆପଣଙ୍କୁ ବହୁତ କିଛି ସମସ୍ୟା ଦେଇ ଗତି କରିବାକୁ ପଡ଼ିବ। ତ ଏହା ସମ୍ପୂର୍ଣ୍ଣ ରୂପରେ ଆଧାରିତ ଅଟେ ଯେ ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନିଙ୍କର ସ୍ଥିତି କିଭଳି ରହିଛି ଏବଂ ଆପଣ କେଉଁଭଳି କର୍ମ କରୁଛନ୍ତି। ସେଥିପାଇଁ ଯଦି ଆପଣ କିଛି ଖରାପ କାର୍ଯ୍ୟ କରୁଛନ୍ତି, ତ ଏବେଠାରୁ ହିଁ ସୁଧୁରି ଯାଆନ୍ତୁ, ଭଲ କାର୍ଯ୍ୟ କରନ୍ତୁ ଏବଂ ଯେତେ ପାରିବେ ଧାର୍ମିକ କାର୍ଯ୍ୟକଳାପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଶନିଦେବଙ୍କର କୃପା ପ୍ରାପ୍ତି ହେବ। ତେବେ ସାଧାରଣ ଭାବରେ କହିବାକୁ ଗଲେ ସମସ୍ତଙ୍କ ପାଇଁ କିନ୍ତୁ ରେସ୍ପନ୍ସିବିଲିଟି ଅଧିକ ରହିବ, ଆପଣଙ୍କ ଉପରେ କାର୍ଯ୍ୟଭାର ଅଧିକ ରହିବ ଏବଂ ଆପଣ କିଛି ନା କିଛି ଓଭର ଥିଙ୍କିଂ ମଧ୍ୟ କରିବେ ଏବଂ ଆପଣଙ୍କର ମନକୁ ନେଗେଟିଭ ଥଟ୍ସ ଅଧିକ ଆସିବ, ଯାହାକୁ ଆପଣ ନିଜେ ହିଁ ନିଜଠାରୁ ଦୂରେଇ ରଖିବାର ଅଛି। ତେବେ ଦାୟିତ୍ୱ ସହିତ ଆପଣଙ୍କର ଗ୍ରୋଥ ମଧ୍ୟ ହେବ। ଆପଣ ନୂଆ ନୂଆ ଜିନିଷକୁ ଏକ୍ସପ୍ଲୋର କରିବେ, ନୂଆ ନୂଆ ଜିନିଷକୁ ଶିଖିବାକୁ ଆପଣ ଚେଷ୍ଟା କରିବେ। ଏସବୁ ଜିନିଷ ଆପଣ ନିଜ ଜୀବନରେ ଦେଖିବାକୁ ପାଇବେ। ନୂଆ ନୂଆ ଜାଗାକୁ ଆପଣ ବୁଲିବାକୁ ଯାଇପାରନ୍ତି, ନୂଆ ନୂଆ ଲୋକଙ୍କ ସହିତ ଆପଣ ମିଳାମିଶା କରିପାରନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ବାସ୍ତବରେ ଆପଣଙ୍କର ନିଜର କିଏ ଏବଂ ପର କିଏ, ତାହା ମଧ୍ୟ ଏହି ଶନି ସାଢ଼େସାତି ମଧ୍ୟରେ ଆପଣ ଜାଣିବାକୁ ପାଇପାରିବେ। ତେବେ ଆମେ ଯଦି ଆପଣଙ୍କର ବୈବାହିକ ଜୀବନ ଉପରେ କଥା ହେବାକୁ ଯିବା, ତ ଅପ୍ରିଲ ମେ ମାସରେ ଆପଣଙ୍କର ବୈବାହିକ ଜୀବନରେ କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ, ଯେହେତୁ ଶୁକ୍ର ରାହୁଙ୍କ ସହିତ ରହିବେ। ମାତ୍ର ଜୁନ୍ ମାସରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଆପଣଙ୍କ ମନକୁ କିଛି ନୂଆ ନୂଆ ଆଇଡିଆ ଆସିପାରେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର କିପରି ରହିବ ଏହି 3 ମାସ ମଧ୍ୟରେ। ତେବେ ଦଶମ ଭାବଟି ହୋଇଥାଏ ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଭାବ, ଏବଂ ଆପଣଙ୍କର ଦଶମ ଭାବର ଅଧିପତି ଶନି ଆପଣଙ୍କର ଦ୍ୱାଦଶ ଭାବରେ ରହିବେ, ଯାହାଫଳରେ ଏମ୍ଏମ୍ସି କମ୍ପାନୀରୁ ଆପଣଙ୍କୁ ଜବ୍ ଅଫର ଆସିପାରେ। ଏବଂ ମେଷ ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ ଦୀର୍ଘ ଦିନ ଧରି ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ କିମ୍ବା ବିଦେଶରେ ସେଟଲ ହେବା ପାଇଁ ଚାହୁଁଥିଲେ କିମ୍ବା ବିଦେଶରେ କୌଣସି ଜବ୍ କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ସମୟ ବହୁତ ଅନୁକୂଳ ରହିବ। ସେମାନଙ୍କର ବିଦେଶ ଯାତ୍ରାର ଯୋଗ ବନିବ, କାରଣ ଶନି ହେଉଛନ୍ତି ବିଦେଶର କାରକ ଗ୍ରହ ଏବଂ ବିଦେଶର କାରକ ଗ୍ରହ ହୋଇ ବିଦେଶ ଭାବରେ ହିଁ ବିରାଜମାନ ରହିବେ। ଏବଂ ଯେଉଁମାନେ ଚାକିରି କ୍ଷେତ୍ରରେ ଟ୍ରାନ୍ସଫର ଚାହୁଁଥିଲେ, ସେମାନଙ୍କର ଟ୍ରାନ୍ସଫର ମଧ୍ୟ ହୋଇଯିବ। ତେବେ 18 ମଇ ପର୍ଯ୍ୟନ୍ତ ଶନି ରାହୁଙ୍କ ସହିତ ବିରାଜମାନ ରହିବେ, ଯାହାଫଳରେ ଶ୍ରାପିତ ଦୋଷର ନିର୍ମାଣ ହେବ। ତେବେ ଏହି ସମୟ ଅବଧି ମଧ୍ୟରେ, ଅର୍ଥାତ୍ 18 ମଇ ପର୍ଯ୍ୟନ୍ତ ଆପଣଙ୍କୁ ସବୁ ପ୍ରକାରର ପଲିଟିକ୍ସ ଠାରୁ ଦୂରେଇ ରହିବାର ଅଛି। ତ ବିଶେଷ କରି ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ଏପରି ଭୁଲ କରନ୍ତୁ ନାହିଁ କିମ୍ବା କିଛି ଏପରି କାର୍ଯ୍ୟ କରନ୍ତୁ ନାହିଁ, ଯାହାଫଳରେ ଅନ୍ୟମାନେ ଆପଣଙ୍କୁ ଦୋଷାରୋପ କରିବେ। ଆପଣ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ଜିଦ୍କୁ, ଅହଙ୍କାରକୁ ନିଜଠାରୁ ଦୂରେଇ ରଖନ୍ତୁ। କେବଳ ନିଜର କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ ଏବଂ ନିଜର କାର୍ଯ୍ୟକୁ ସଠିକ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ବ୍ୟତୀତ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ପଜିଟିଭ ଚେଞ୍ଜେସ୍ ଆସିବ। ଆପଣଙ୍କର କ୍ୟାରିୟରରେ ଗ୍ରୋଥ ହେବ, ମାତ୍ର ଆପଣଙ୍କ ଉପରେ ରେସ୍ପନ୍ସିବିଲିଟି ବଢିବ। ତେବେ ଆପଣଙ୍କୁ ସବୁ ରେସ୍ପନ୍ସିବିଲିଟିକୁ ଆକ୍ସେପ୍ଟ କରିବାର ଅଛି। ଆଳସ୍ୟକୁ ପରିତ୍ୟାଗ କରି ଆପଣଙ୍କୁ ପରିଶ୍ରମୀ ହେବାର ଅଛି। ଏବଂ ଆମେ ଯଦି ଆପଣଙ୍କର ବ୍ୟାପାର ବାଣିଜ୍ୟ ଉପରେ କଥା ହେବା, ତ 7 ମଇ ପରେ ଆପଣଙ୍କର ବ୍ୟାପାର ବାଣିଜ୍ୟ ବହୁତ ଭଲ ରହିବ, କାରଣ 7 ମଇକୁ ବୁଧ ଆପଣଙ୍କର ପ୍ରଥମ ଭାବକୁ ଚଳନ କରିବେ, ତାପରେ ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ। ତ ମଇ ଏବଂ ଜୁନ ଏଇ 2 ମାସ ଯାକ ଆପଣଙ୍କର ବିଜନେସ୍ ପାଇଁ ବହୁତ ଭଲ ରହିବ। ଆପଣଙ୍କର ବିଜନେସରେ ଗ୍ରୋଥ ଆସିବ, ବହୁତ ପଜିଟିଭ ଚେଞ୍ଜେସ୍ ମଧ୍ୟ ଆସିବ। ଆପଣ ନିଜର ବିଜନେସକୁ ଆଗକୁ ବଢାଇ ପାରନ୍ତି, ମାତ୍ର ଆପଣଙ୍କର କ୍ୟାରିୟରରେ ଏହି 3 ମାସରେ ବହୁତ କିଛି ପରିବର୍ତ୍ତନ ହେବ, ଯାହାକି ଆପଣଙ୍କ ପାଇଁ ପଜିଟିଭ ରହିବ। ତ ଏବେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହେବ ଏବଂ ଯାହା କିଛି ଅଶୁଭତ୍ୱ ରହୁଛି ସେସବୁ ଖଣ୍ଡନ ହୋଇପାରିବ। ତ ପ୍ରତ୍ୟେକ ଦିନ ଆପଣ ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ଆପଣ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ ଏବଂ ସମସ୍ତ ଅଶୁଭତ୍ୱ ଗୁଡ଼ିକ ମଧ୍ୟ ଆପଣଙ୍କର ଖଣ୍ଡନ ହୋଇଯିବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା।